ମଙ୍ଗଳ ଦୋଷ ପ୍ରତ୍ୟେକ ସମୟରେ ଆପଣମାନେ ଦେଖୁଥିବେ। ଜ୍ୟୋତିର୍ବିଦ ଭାଇମାନେ ଆମର ମଙ୍ଗଳ ଦୋଷ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି। ଯଦି ବାପା ମା ମାନେ ସମସ୍ତେ ଚାହାନ୍ତି କି ଆମର ପିଲାମାନେ ସୁଖ ଶାନ୍ତିରେ ରହିବା ପାଇଁ, ସେହି ସମୟରେ ଯେହେତୁ ବିବାହର ସମୟ ଚାଲିଛି, ତ ଏ ସମୟରେ ପ୍ରତ୍ୟେକଟି ଜ୍ୟୋତିର୍ବିଦ ମାନେ ମଙ୍ଗଳ ଦୋଷ ଉପରେ ବିଶେଷ କରି ବର୍ଣ୍ଣନା କରନ୍ତି। ଯେଉଁ ମଙ୍ଗଳ ଦୋଷ କାହିଁକି ଥାଏ ଏବଂ ଜାତକରେ କେଉଁ ଯୋଗ ଦ୍ୱାରା ମଣିଷର ମଙ୍ଗଳ ଦୋଷ ହୁଏ, ଆଜି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି। ପ୍ରତ୍ୟେକ ମଣିଷ ଚାହାନ୍ତି ନିଜର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପାଇବା ପାଇଁ। ଆମେମାନେ ବାପା ମା ମାନେ ଚିନ୍ତିତ ଥାନ୍ତି କି ପିଲାମାନଙ୍କର ଭବିଷ୍ୟତ ବିଷୟରେ। ତ ସେଥିପାଇଁ ନିଜର ଜନ୍ମ ପତ୍ରିକାରେ ମଙ୍ଗଳ ଦୋଷକୁ ପ୍ରଥମେ ଜ୍ୟୋତିର୍ବିଦ ମାନେ ଦେଖନ୍ତି କି ପିଲାଟିର ଜନ୍ମ ଜାତକରେ ମଙ୍ଗଳ ଦୋଷ ଅଛି ନା ନାହିଁ। ଯଦି ମଙ୍ଗଳ ଦୋଷ ଅଛି, ତାହେଲେ ତାର ପ୍ରତିକାର କରାଯାଏ। କିନ୍ତୁ ମଙ୍ଗଳ ଦୋଷ ଦେଖିବାର ତରିକା, ଦେଖିବାର ନଜର ଅଲଗା ପ୍ରକାର ଥାଏ। ପ୍ରତ୍ୟେକଟି ମଣିଷମାନଙ୍କର ଦେଖିବା ଶୈଳୀ ଅଲଗା, ଖାଇବା ଶୈଳୀ ଅଲଗା, ନିଜର ବେଶଭୂଷା ଅଲଗା, ନିଜର କଥାବାର୍ତ୍ତାର ଶୈଳୀ ଅଲଗା। ପ୍ରତ୍ୟେକ ଜୀବନରେ ପ୍ରତ୍ୟେକଟି ମଣିଷମାନଙ୍କର ବ୍ୟବହାର ଅଲଗା ଅଲଗା ଥାଏ। ସେଥିପାଇଁ ଆମେମାନେ ଯେତେବେଳେ ମଙ୍ଗଳ ଦୋଷକୁ ଦେଖିବା ପାଇଁ ଯାଉ, ଆମେ ପ୍ରକୃତରେ ପର୍ଟିକୁଲାରଲି ସେଇ ମଙ୍ଗଳକୁ ଦେଖିବା ଦରକାର କି ମଙ୍ଗଳର ତିନୋଟି ରୂପ ଥାଏ। ପ୍ରଥମ ରୂପ ମଙ୍ଗଳ ଶୁଭ, ଦ୍ୱିତୀୟ ରୂପ ମଙ୍ଗଳ ଅଶୁଭ, ତୃତୀୟ ରୂପ ମଙ୍ଗଳ ବଦ। ଏଇ ତିନିଟା ଯାକକୁ ମନେ ରଖିବାକୁ ପାଇଁ ପଡ଼େ। ଯାହାଙ୍କର ମଙ୍ଗଳ ଶୁଭ ଅଛି ଏବଂ ଚତୁର୍ଥ ସ୍ଥାନରେ, ଲଗ୍ନରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ବସିଛି, ବହୁତ ବଢ଼ିଆ ଭାବରେ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ନନ୍ ମାଙ୍ଗଳିକ ପିଲାମାନଙ୍କ ସହିତ ବିବାହ କରେଇ ପାରିବେ, କିଛି ଅସୁବିଧା ନଥାଏ। ଯଦି ମଙ୍ଗଳ ବଦ ହୋଇକି, ମଙ୍ଗଳ ଖରାପ ହୋଇକି ଏଇସବୁ ଘରମାନଙ୍କରେ ବସିଥାଏ, ଯଥା ମଙ୍ଗଳ ବଦ ହୋଇକି ପ୍ରଥମ ଘରେ, ଚତୁର୍ଥ ଘରେ, ସପ୍ତମରେ, ଅଷ୍ଟମରେ ଏବଂ ଦ୍ୱାଦଶରେ ବସିଥାଏ, ସେ ପରିପ୍ରେକ୍ଷୀରେ ମଣିଷ ମଙ୍ଗଳ ବଦ ହୋଇଥାଏ ବା ମାଙ୍ଗଳିକ ହୋଇଥାଏ। ନିହାତି ଭାବରେ ଜାଣିବା ଦରକାର ମଙ୍ଗଳଙ୍କର ରୂପ କେମିତି ରହିଛି, ଏ ପିଲା ଉଗ୍ର ସ୍ୱଭାବର, ଏ ପିଲାର ବ୍ୟବହାର କେମିତି ରହିଛି, ଏ ପିଲାର ଧୈର୍ଯ୍ୟ କେମିତି ଅଛି। ତାକୁ ଯଦି ଆମେ ମାନେ ସଫଳ ଭାବରେ ନିରୀକ୍ଷଣ କରିପାରିବା, ତାପରେ ହିଁ ଆମେ ମଙ୍ଗଳଙ୍କର ଡିସିସନ୍ ନେଇପାରିବା କି ଏ ମଙ୍ଗଳ ବଦ ଅଛି ବା ମଙ୍ଗଳ ଶୁଭ ଅଛି। ପ୍ରଥମତଃ ଜ୍ୟୋତିର୍ବିଦ ମାନେ, ମୁଁ କହିବା ପାଇଁ ଯିବି, ଯେତେବେଳେ ବି ଜାତକ ଦେଖନ୍ତି, ଯଦି ମଙ୍ଗଳ 1, 4, 7, 8, 12ରେ ବସିଥାଏ, ତାହେଲେ ତୁରନ୍ତ ଭାବରେ କହିଦିଅନ୍ତି କି ଆପଣଙ୍କର ପିଲା ମାଙ୍ଗଳିକ। ଏଇଭଳି ପରିପ୍ରେକ୍ଷୀରେ ଯଦି ମଣିଷ ଜ୍ୟୋତିର୍ବିଦଙ୍କ ମୁହଁରୁ ଏଇଭଳି କଥା ଶୁଣନ୍ତି, ତାହେଲେ ବାପା ମା ହାରାସମେଣ୍ଟ ହୁଅନ୍ତି କି ଆମ ପିଲା ମାଙ୍ଗଳିକ ହେଇଯାଇଛି, ତାର ବିଷୟରେ କ'ଣ କରିବା, ଚିନ୍ତାଗ୍ରସ୍ତ ହୋଇଯାଆନ୍ତି ପ୍ରତ୍ୟେକଟି ମଣିଷ। ଆପଣମାନେ ଦେଖୁଥିବେ, ମୁଁ ଗ୍ୟାରେଣ୍ଟି ଭାବରେ କହିବା ପାଇଁ ଯିବି, ଯେଉଁ ବ୍ୟକ୍ତି ବିଶେଷ ମାନେ ମଙ୍ଗଳକୁ 1, 4, 7, 8, 12ରେ ଯଦି ଦେଖୁଛନ୍ତି, ତାକୁ ତୁରନ୍ତ ଭାବରେ କେବେ ବି କୁହନ୍ତୁନି କି ମଙ୍ଗଳ ଦୋଷ ରହିଛି ବୋଲି। ତାକୁ ଦେଖିବାର ତରିକା ହିସାବରେ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଯଥା ମୁଁ କହିବା ପାଇଁ ଯିବି, ଯଦି ମଙ୍ଗଳ ଚତୁର୍ଥ ସ୍ଥାନରେ ବସିଛି ଏବଂ ମଙ୍ଗଳ ଖରାପ ହୋଇକି ବସିଛି, ତାହେଲେ ମଣିଷର ମା, ମଣିଷର ମାମୁଁ, ମଣିଷର ନିଜର ଆଖି, ନିଜର ପେଟ, ଏସବୁରେ ଗ୍ୟାସ୍, ଏସିଡ଼ିଟି ହେବା, ତୁରନ୍ତ ଭାବରେ ଧୈର୍ଯ୍ୟ ଶକ୍ତି ନ ରଖିକି ଇଆଡ଼ୁ ସିଆଡ଼ୁ କରିକି ପଇସାକୁ ବର୍ବାଦ କରିବା, ଏସବୁ ସମସ୍ୟା ଦେଖାଯାଇଥାଏ। ଯଦି ଏଭଳି ସମସ୍ୟା ପିଲା ଜୀବନରେ ଥାଏ, କିଏ ବା କାହିଁକି ତାଙ୍କୁ ଝିଅ କନ୍ୟା ସନ୍ତାନ ଦେବେ? ବା ଯଦି ଝିଅର ଜାତକରେ ଅଛି, ପୁତ୍ରଟେ କାହିଁକି ବର୍ବାଦ ହେବ? ଏ ମଧ୍ୟ ମଙ୍ଗଳର ଗୋଟେ ଖରାପ ଗୁଣ। ମୁଁ କହିବା ପାଇଁ ଯିବି ଅଷ୍ଟମ ସ୍ଥାନରେ ବସିଥିବା ମଙ୍ଗଳଙ୍କର। ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳଦେବ ବସିଛନ୍ତି ଏବଂ ଦେଖିବେ ଅଷ୍ଟମ ସ୍ଥାନରେ ବସିଥିବା ମଙ୍ଗଳ ବାଲାର ହରମୋନ୍ସ ଡିସବାଲାନ୍ସ ହେବ, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ଯଦି ନାରୀ ହୋଇଛନ୍ତି, ନାରୀଙ୍କର ଶରୀରରେ ଅତ୍ୟଧିକ ମାତ୍ରାରେ ଚୁଟି ରହିବା, ଶରୀର ଦେହରେ ଚୁଟି ରହିବା, ଏ ମଧ୍ୟ ବି ମଙ୍ଗଳ ଖରାପର ନିଶାନୀ ଆଜ୍ଞା। ଆକୁ ମଧ୍ୟ ନିହାତି ଭାବରେ ଆପଣମାନେ ସୁଧାରି ପାରିବେ, ତାର ଉପାୟ କରିପାରିବେ, ଜାଣିପାରିବେ କି ମଙ୍ଗଳ ଖରାପ ଅଛି ଏ ପିଲାର, ତ ବୈବାହିକ ଜୀବନରେ ଅସୁବିଧା ସୃଷ୍ଟି କରିବ। ସେମିତି ବହୁତ ପ୍ରକାର ମଙ୍ଗଳ ବଦ ଥାଏ ଆଜ୍ଞା। ପ୍ରଥମେ 1, 4, 7, 8, 12କୁ ଆମେ ଦେଖି କେବେ ବି ମଙ୍ଗଳ ଦୋଷ ନିର୍ଦ୍ଧାରିତ କରିପାରିବା ନାହିଁ। ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ସାଧାରଣ ଜନତାମାନଙ୍କୁ ବି କହୁଛି, ସାଧାରଣ ଯେଉଁମାନେ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ। ଏଇସବୁ ପରିପ୍ରେକ୍ଷୀ ଯଦି ଅଛି, ଆପଣଙ୍କୁ ଯେକୌଣସି ବି ଆଷ୍ଟ୍ରୋଲୋଜର ମାନେ କହିଛନ୍ତି, ତାର ସିମ୍ପଟମ୍ସ ଦେଖନ୍ତୁ, ମଣିଷ ବଡିରେ ଏସବୁ ଜିନିଷ ଲାଗୁ ହେଉଛି ନା ନାହିଁ, ପିଲା ରାଗି ଚିଡ଼ଚିଡ଼ା ରହିଛି ନା ନାହିଁ, ପିଲାର ପେଟରେ ଗ୍ୟାସ୍ ଏସିଡିଟି ଅଛି ନା ନାହିଁ, ପିଲାର ଧୈର୍ଯ୍ୟ ଶକ୍ତି କେତେ ଅଛି, ପିଲା ରୋଜଗାର କରିବାର କ୍ଷମତା କେତେ ରଖିଛି। ଯଦି ଏସବୁ ଠିକ ଅଛି, ତାହେଲେ ମଙ୍ଗଳ ଠିକ ଅଛି। ଯଦି ଏସବୁ ପରିପ୍ରେକ୍ଷୀରେ ଭୁଲ ଅଛି ଶରୀରର ଗଠନରେ ଏବଂ ମଣିଷର ଧୈର୍ଯ୍ୟରେ, ମଣିଷର ରୋଜଗାର କ୍ଷମତାରେ, ତାହେଲେ ମଙ୍ଗଳ ତାର ଖରାପ ଅଛି। ତାର ଉପଚାର ଉପଶମ କରିସାରିଲା ପରେ ତାହେଲେ ଆପଣ ଯଦି ନନ୍ ମାଙ୍ଗଳିକ ପିଲା ସହିତ ବିବାହ କରନ୍ତି, ତାହେଲେ ବହୁତ ବଢିଆ ଫଳ ଆପଣମାନେ ପାଇପାରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା।